ମେଥି ପରଟାକୁ ଏମିତି କରିଲେ ନା ଚକଟିବାର ଟେନସନ୍ ନା ବେଲିବାର ଟେନସନ୍। ଖାଇବାକୁ ଭାରି ଟେଷ୍ଟି ଆଉ କରିବାକୁ ବହୁତ ସହଜ। ନମସ୍କାର ଦର୍ଶକ ବନ୍ଧୁ, ମୋ ହାତରନ୍ଧା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ମେଥି ପରଟାର ରେସିପି ସେୟାର କରିବାକୁ ଯାଉଛି। ବହୁତ କମ୍ ସମୟ ଆଉ ସହଜ ଉପାୟରେ କେମିତି କରିପାରିବା, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ବିଡ଼ା ମେଥି ଶାଗକୁ ଭଲ ଭାବରେ ଧୋଇ ତାକୁ ଏମିତି ଚୁନା ଚୁନା କରି କାଟି ନେଇଛି। ଆପଣମାନେ ଚାହିଁଲେ ମେଥି ଶାଗକୁ ଗୋଟି ଗୋଟି କରି ବାହାର କରି ତାକୁ ପରଟାରେ ସେମିତି ୟୁଜ୍ କରିପାରିବେ, ନହେଲେ ଏମିତି କାଟିକି ୟୁଜ୍ କରିପାରିବେ। ତା ସହିତ ମୁଁ ଏଠି 1.5 କପ୍ ଅଟା ନେଇଛି, ଗୋଟେ ଆଉ ଗୋଟେ ଅଧା କପ୍ ନେଇଛି। ତା ସହିତ 1/4 କପ୍ ମୁଁ ନେଇଛି ବେସନ, ଲୁଣ ନେଇଛି, ତା ସହିତ ମୁଁ କିଛି ଜୁଆଣି ନେଇଛି ଆଉ ଏଠି ଅଳ୍ପ ଟିକେ ହେଙ୍ଗୁ ନେଇଛି। ତ ଏହାକୁ ନେଇ ଆମେ ବନାଇବା ଆମର ମେଥି ପରଟା। ଯେମିତି ଆମର ମେଥି ପରଟାରେ ସାମଗ୍ରୀ ପଡ଼ିଥାଏ, ଠିକ୍ ସେଇଭଳି ଭାବରେ ଆମେ ଆଜି ବନାଇବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି। ସେଥିରେ ଏଇ ଯେଉଁ ମେଥି ଶାଗକୁ ମୁଁ ପ୍ରଥମେ ପକାଇ ନେଉଛି। ଯେମିତି ଆମେ ଅଟା ଚକଟିଲା ବେଳେ ମେଥି ପରଟା କରିଥାଉ, ସେମିତି ସେଇ ପ୍ରୋସିଜିଅରରେ ଆମେ ଆଜି ବନାଇବା, କିନ୍ତୁ ଟିକେ ଅଲଗା କରିକି ବନାଇବା। ତ ଏଠି ଦେଖନ୍ତୁ, ଟିକେ ଯଦି ବଡ଼ ବଡ଼ ଖଣ୍ଡ ଥାଏ, ତାକୁ ଏମିତି ହାତରେ ବି ଆମେ ଭାଙ୍ଗି ଦେଇପାରିବା। ତ ଏବେ ତ ଆମର ଶାଗଟି ରେଡ଼ି ହୋଇଯାଇଛି। ସେଥିରେ ଆମେ ଯେଉଁ 1/4 କପ୍ ମୁଁ ନେଇଥିଲି ବେସନ, ତାକୁ ପକାଇ ନେଉଛି, କାହିଁକି ନା ଆମେ ବି ଅଟା ଚକଟିଲା ବେଳେ ଅଳ୍ପ ଟିକେ ବେସନ ଦେଇଥାଉ। ବେସନ ଦେଲେ ମେଥି ପରଟା ବହୁତ ସ୍ୱାଦିଷ୍ଟ ଲାଗେ। ତା ସହିତ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏଠି ମୁଁ ଏକାଥରେ ଅଟା ପାଇଁ ଲୁଣ ଦେଇଦେଇଛି। ତ ଏବେ ଆମେ ଏ ଯେଉଁ ଜୁଆଣିକୁ ରଖିଥିଲେ, ସେ ଜୁଆଣିକୁ ହାତରେ ଟିକେ କ୍ରସ୍ କରିକି ଏଇଭଳି ଭାବରେ ଏମିତି ପକାଇଦେବା, ନହେଲେ ଆପଣମାନେ ଚାହିଁଲେ ଟିକେ କୁଟିକି ବି ଦେଇପାରିବେ। ତ ଏ ଯେଉଁ ହେଙ୍ଗୁ ରଖିଛେ, ହେଙ୍ଗୁକୁ ପକାଇ ନେବା, କାହିଁକି ନା ହେଙ୍ଗୁ ଆମକୁ ଖାଦ୍ୟରେ ହଜମ କରିବାର ଶକ୍ତି ଦେଇଥାଏ। ଏବେ ଆମେ ସେଥିରେ ଅଳ୍ପ ଟିକେ ହଳଦୀ ପାଉଡ଼ର ଦେବା। ହଳଦୀ ପକାଇବା ଦ୍ୱାରା ଆମର ପରଟାର କଲର୍ ତ ବହୁତ ବଢ଼ିଆ ଆସିଥାଏ, ତା ଦ୍ୱାରା ଏଥିରେ ବହୁତ ଔଷଧୀୟ ଗୁଣ ମଧ୍ୟ ଥାଏ, ଯାହାକୁ ଏମିତି ଖାଲିରେ ବି ଆପଣମାନେ ଖାଇଲେ ବହୁତ ବଢ଼ିଆ ବେନିଫିଟ୍ ମିଳିଥାଏ। ଆଉ ଅଳ୍ପ ଟିକେ ଜିରାକୁ ମଧ୍ୟ ହାତରେ ଏମିତି କ୍ରସ୍ କରିକି ପକାଇଦେବା। ଏବେ ସେଥିରେ ଆମେ ପକାଇବା ଗୋଟେ ଚାମଚ ତେଲ। ତାପରେ ଆମେ ଏସବୁକୁ ଭଲ ଭାବରେ ମିଶାଇ ଦେବା। ଆପଣମାନେ ଚାହିଁଲେ ତାକୁ ହାତରେ ମଧ୍ୟ ଏଇଭଳି ଭାବରେ ମିଶାଇ ପାରିବେ। ଆଉ ଏହାକୁ ମିଶାଇକି ଆପଣମାନେ କିଛି ସମୟ ରେଷ୍ଟ କରିବାକୁ ଛାଡ଼ି ଦେଇପାରିବେ, କିନ୍ତୁ ମୁଁ ଟିକେ ଜଲ୍ଦିରେ ଥିଲି, ତ ସେଥିପାଇଁ ରେସିପିଟି କରିଦେଉଛି। ଏମିତି କରିକି ରଖିବା ଦ୍ୱାରା କ'ଣ ହେବ ନା, ଯେତେ ତାର ଯେଉଁ ମଏଶ୍ଚର୍ ଥାଏ, ଶାଗର ପାଣି ଟିକେ ବାହାରିଥାଏ, ସେଇଟା ପ୍ରଥମେ ବାହାରି ଗଲେ ଭଲ ଲାଗିଥାଏ। ତ ଏବେ ମୁଁ ଯେଉଁ 1.5 କପ୍ ଅଟା ରଖିଥିଲି, ତାକୁ ପକାଇ ମିଶାଇ ଦେଉଛି। ତ ଦେଖନ୍ତୁ, ଏବେ ମୁଁ ସେଥିରେ ଟିକେ କଞ୍ଚା ଲଙ୍କା ଚପ୍ କରି କାଟି ନେଇଛି, ତାକୁ ପକାଇ ଦେଉଛି। ଆଉ କିଛି ଅଦାକୁ ଟିକେ ମୁଁ କୁଟିକିରି ରଖିଥିଲି, ତାକୁ ପକାଇ ନେଉଛି। ତ ଏସବୁକୁ ଆମେ ଭଲ ଭାବରେ ପ୍ରଥମେ ମିଶାଇ ଦେବା। ତାପରେ ଏବେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକିରି ଆମର do ତ ବନାଇବାନି, ଆମେ ବ୍ୟାଟର୍ ବନାଇବା, କିନ୍ତୁ କେତେ କନସିଷ୍ଟାନ୍ସି ତା'ର ମୁଁ ରଖୁଛି ଆପଣମାନେ ଦେଖନ୍ତୁ। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ପୁରା ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଏବେ ଆଉ ଟିକେ ଆମେ ପାଣି ଦେଇଦେବା, କାହିଁକିନା ଏତେ ମୋଟା କନସିଷ୍ଟାନ୍ସି ଆମକୁ ଆବଶ୍ୟକ ନାହିଁ। ଏଇ ଯେଉଁ ବ୍ୟାଟର୍ଟି ବନାଇବେ, ତାକୁ ବେଶୀ ମୋଟା କରିବେନି କି ବେଶୀ ପତଳା ବି କରିବେନି। ମୁଁ ଆପଣମାନଙ୍କୁ ଦେଖାଉଛି, ଏଇ ଦେଖନ୍ତୁ କେତିକି ମୋଟା ଅଛି ତା'ର। ଏଇ ଯେଉଁ ବ୍ୟାଟର୍ଟି ଆମର କେମିତି ମୋଟା ଅଛି ଆପଣମାନେ ଦେଖିପାରୁଛନ୍ତି। ଠିକ୍ ଏଇଭଳି ଭାବରେ ଆମକୁ ଦରକାର। ଏମିତି ହେଲେ କ'ଣ ହେବ ନା, ଆମର ପରଟାଟି ପରଫେକ୍ଟ ବନିବ। ଏଇ ଦେଖନ୍ତୁ, ପୁରା ଆମର ଇଡ଼ଲି ବ୍ୟାଟର୍ ଭଳି ହୋଇଛି, ଠିକ୍ ସେଇଭଳି ଭାବରେ। ଏବେ ଆମେ ଗୋଟେ ତାୱା ଗରମ କରି ଗୋଟେ ଟିସୁ ପେପରରେ ପ୍ରଥମେ ପୋଛି ନେବା। ପ୍ରଥମରୁ ବି ମୁଁ ଆପଣମାନଙ୍କୁ କହିଛି, ଟିସୁ ପେପରରେ ଏମିତି ପୋଛି ନେବା ଦ୍ୱାରା ତାୱାରେ ଆପଣମାନେ ଦୋସା କରିବେ ଯଦି, ଦୋସା ବି ବହୁତ ବଢ଼ିଆ ଉଠିବ। ଏମିତି ଯେଉଁ ଆମେ ଆଜି ଲିକ୍ୱିଡ଼ ଡୋରେ ପରଟା କରୁଛେ, ସେଇଟା ବି ବହୁତ ବଢ଼ିଆ ଉଠିଥାଏ। ତ ଏବେ ଦେଖନ୍ତୁ, ମୁଁ 2-3 ଚାମଚ ଏମିତି ବ୍ୟାଟର୍ ଦେଇ ତାକୁ ପ୍ରଥମେ ଏମିତି ବୁଲାଇ ନେବି। କିନ୍ତୁ ପରଟାଟି ଯେହେତୁ ଆମେ ବେଲିଲେ ବି ମୋଟା କରି ରଖିଥାଉ, ଅଳ୍ପ ଟିକେ ମୋଟା ରଖିକି କରିବେ। ତାପରେ ଚାରିପଟ ଟିକେ ତେଲ ବୁଲାଇ ନେବେ, ତାପରେ ଏମିତି ତାକୁ ଲେଉଟାଇ ଦେବେ। ଆଉ ଏଇ ସମୟରେ ଆମକୁ ଯେଉଁ ଫ୍ଲେମ୍କୁ ଟିକେ ହାଇ କରୁଥିବେ ଆଉ ଟିକେ ଲୋ କରୁଥିବେ। ଆପଣମାନେ ମୋ ହାତକୁ ଆପଣ ଦେଖିପାରୁଛନ୍ତି, ମୁଁ କେମିତି ହାଇରେ ରଖିଛି ଏବେ ଫ୍ଲେମ୍ଟିକୁ। ତ ଏବେ ଦେଖନ୍ତୁ, ମୁଁ ଯେମିତି ପରଟାଟି ସେକୁଛି ସେମିତି ସେକିଲେ ପରଟାଟା ପୁରା ପରଫେକ୍ଟ ହେବ, ଆଉ ଜାଣି ବି ପାରିବେନି ଲିକ୍ୱିଡ଼ ଡୋରେ ହେଇଛି ବୋଲି। ଫ୍ରେଣ୍ଡସ୍, ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଆଉ ଆପଣମାନଙ୍କର ଭଲ ପାଇବା ଏମିତି ମୋତେ ଦେଉଥାନ୍ତୁ, ଯାହାଦ୍ୱାରା ମୁଁ ପ୍ରେରିତ ହୋଇ ଆହୁରି ଭଲ ଭଲ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିପାରିବି। ତ ଏଠି ଦେଖନ୍ତୁ, ଏବେ ମୁଁ ଫ୍ଲେମ୍ଟିକୁ କମ୍ କରିଦେଇଛି, ଆଉ ଉପରୁ ଦେଖିପାରୁଛନ୍ତି କେମିତି ପରଟାର ପୁରା ଯେମିତି ଆମର ପରଟା ଟିକେ କଲର୍ ଚେଞ୍ଜ ହେଇଥାଏ, ଠିକ୍ ସେଇଭଳି ଭାବରେ ମୁଁ ତାକୁ ସେକି ଦେଇଛି। ତ ଏବେ ମୁଁ ଆଉ ଗୋଟେ ମଧ୍ୟ ସେଇଭଳି ଭାବରେ ସେକି ନେବି। ତ ଏଠି ଦେଖନ୍ତୁ, ଜମା ବି ବେଶୀ ମୋଟା କି ବେଶୀ ପତଳା କରିବେନି, ଠିକ୍ ଅଳ୍ପ ଟିକିଏ ମୋଟା ରଖିବେ, ଯେମିତି ଗୋଟେ ପରଟା ସେକିଲା ଭଳି ଲାଗିବ। ଏଠି ଦେଖନ୍ତୁ, ତେଲ ବୁଲାଇ ଦେଲି। ତ ଏବେ ଆମେ ଦୁଇ ପଟ ଯାକ ଭଲ ଭାବରେ ସେକି ନେବା। ଆଉ ଯଦି କେହି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ତ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟି ଅଛି ତାକୁ ଟିକେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ବହୁତ ଜଲ୍ଦି ପହଞ୍ଚି ପାରିବ। ତ ଏଠି ଦେଖନ୍ତୁ, ଦୁଇଟି ଯାକ ଆମର ପରଟା ରେଡ଼ି ହୋଇଗଲାଣି। ବାକି ଗୁଡ଼ିକ ମଧ୍ୟ ଏଇଭଳି ଭାବରେ ବନାଇ ନେବା। ତ ଆମର ପରଟା ରେଡ଼ି ହୋଇଯାଇଛି। ତା ସହିତ ମୁଁ କିଛି ଟମାଟୋ କେଚପ୍ ଆଉ ଦହି ନେଇଛି। ଆପଣମାନେ ଚାହିଁଲେ ଆପଣଙ୍କ ମନପସନ୍ଦର କୌଣସି ତରକାରୀ ହେଉ କିମ୍ବା ଚଟଣି ହେଉ ସେଥିରେ ନେଇପାରିବେ। ଆଉ ପରଟା ଗୁଡ଼ିକ ବହୁତ ସୁନ୍ଦର ହୋଇଛି, ହାତକୁ ମଧ୍ୟ ବହୁତ ସଫ୍ଟ ଲାଗୁଛି, ଆପଣମାନେ ଦେଖିପାରୁଛନ୍ତି। ପିଲାମାନେ ଏହାକୁ ବହୁତ ଖୁସିରେ ଖାଇବେ। ଖାଲି ପିଲାମାନେ କାହିଁକି, ବଡ଼ମାନେ ବି ଏହାକୁ ବହୁତ ଖୁସିରେ ଖାଇବେ। ଆଉ ଗୋଟେ ହେଲ୍ଦି ରେସିପି ମଧ୍ୟ ଏମିତି ବହୁତ ସହଜ ସରଳ ଉପାୟରେ କରିପାରିବେ। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଛିଡ଼ାଇକି ଦେଖାଉଛି କେତେ ସୁନ୍ଦର ସଫ୍ଟ ହୋଇଛି, ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ହୋଇଛି। ମୁଁ ନିଜେ ଖାଇକି ଆପଣମାନଙ୍କୁ କହୁଛି। ତ ଏଇଭଳି ଭାବରେ ଆପଣମାନେ ମେଥି ପରଟା ବନାନ୍ତୁ, ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ତ ଦେଖାହେବ ମୋର ଆଉ ଗୋଟେ ନୂଆ ଏପିସୋଡ଼ରେ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।